ଆଜିର ଡାଲମା ପାଇଁ ମୁଁ ନେଇଛି ଅମୃତଭଣ୍ଡା, ବାଇଗଣ, ଟମାଟୋ, ଆଳୁ, ବିନ୍, ଗାଜର। ତା ସହିତ ଆପଣ ନେଇକି ଆଡ଼୍ କରିପାରିବେ କଖାରୁ। କଖାରୁଟା ବହୁତ ବଢ଼ିଆ ଟେଷ୍ଟ ଉଠେଇଦେବ। ତା ସହିତ ଆପଣ ଚାହିଁଲେ ମାଟି ଆଳୁ କିମ୍ବା ଆପଣଙ୍କର ସାରୁ ବି ଆପଣ ନେଇପାରିବେ, କିନ୍ତୁ ମୁଁ ଆଜି ମାଟି ଆଳୁ ସାରୁ କିମ୍ବା କଖାରୁଟା ନେଇନି। ବର୍ତ୍ତମାନ ଆମେ ହେଉଛି ଏତିକି ପରିବାରରେ ଡାଲମା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଗୁରୁବାର, ଗୁରୁବାରରେ ତ ଆମେ ବିନା ପିଆଜ ରସୁଣରେ ଖାଇବା। ତ ବିନା ପିଆଜ ରସୁଣ ପାଇଁ ମୁଁ ଆଜି ଆମ ଘରେ ଡାଲମା ବନେଇଛି। ମୁଁ ବି ଜଣେ ସାଇ ଭକ୍ତ, ତ ମୁଁ ବି ବିନା ପିଆଜ ରସୁଣରେ ପ୍ରତ୍ୟେକ ଗୁରୁବାର ଖାଏ। ତ ଚାଲନ୍ତୁ ଦେଖିବା ମୋ ହାତ ତିଆରି ଡାଲମା ଆପଣମାନଙ୍କୁ କେମିତି ଲାଗୁଛି। ତେବେ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ କିନ୍ତୁ ମୁଁ ଏଇଠି ରଖିଲି କନ୍ଦିଲ ଡାଲି, ତା ସହିତ ଅଳ୍ପ ଟିକେ ଚଣା ଡାଲି ରହିଛି, ଯେଉଁଟାକି ଆମର ବୁଟ ଡାଲି। ବୁଟ ଡାଲିକୁ ମୁଁ ଟିକେ ଆଗରୁ ପାଣିରେ ଭିଜେଇ ଦେଇଛି, ଯେହେତୁ ବୁଟ ଡାଲି ବେଶୀ ଭିଜି ଯାଇନି, କିନ୍ତୁ ଆପଣ ଚାହିଁଲେ କାନ୍ଦୁଲ ଡାଲିକୁ ଅଧିକ ସମୟ ବତେଇବେନି। ଅଧିକ ସମୟ ଧରି ଆପଣ ଭିଜିକି ରଖିଲେ ତା'ର ଡାଲମାର ଟେଷ୍ଟ ପଡ଼ିବ। ମୁଁ ହାଲକା ଧୋଇ ଦେଇଛି, ଧୋଇକି ବାହାର କରିଦେଇଛି। ଦେଖନ୍ତୁ ମୁଁ କଡ଼େଇଟା ପିନ୍ଧିଲି, ମସଲା ପାଇଁ ଛୋଟ କରିବା। ଏଇଟା ଶୁଖିଲା ମସଲା ଆପଣ ବନେଇବେ। ଏଇଟା ପ୍ରଥମେ ମୁଁ ତେଜପତ୍ର ଦେଇଦେଲି, କିଛି ଶୁଖିଲା ଲଙ୍କା ଦେଇଦେଲି, ସେଥିରେ ଦେଲି ଧନିଆ, କିଛି ଗୋଲମରିଚ ଆଉ କିଛି ଡାଲଚିନି, କିଛି ମାନେ ଗୋଟେ ଦୁଇଟା ଡାଲଚିନି ଆପଣ ଦେଇପାରିବେ। ତା ସହିତ ଦେଇପାରେ ଜିରା, ଏତେ ମସଲାକୁ ଆମେ ଭଲ ଭାବରେ ହାଲକା ଜାଳ ଦେଇକି ଭାଜିବା। ନହେଲେ କୋଡ଼ି ଅସୁବିଧା ଅଛି, ସେଥିପାଇଁ ମୁଁ ଟିକେ ଜାଳକୁ ଶୁଳ କରିଦେବି, ହାଲକା ଭାଜିବା। ଆମର ପୁରାପୁରି ଭାଜିକି ଗଲାଣି, ମିକ୍ସଚର ଜାର ହେବ, ଗ୍ରାଇଣ୍ଡର ମିକ୍ସଚର ଜାର ପକେଇଦେଲି, ଏଇଟା ଗୋଟେ ଶୁଖିଲା ଗ୍ରାଇଣ୍ଡର। ବର୍ତ୍ତମାନ ଦେଖନ୍ତୁ ମୁଁ ପ୍ରେସର୍ ବସେଇଦେଲି, ଏବେ ଆମେ ଡାଲି ପକେଇଦେବା। ଦେଖନ୍ତୁ ପ୍ରେସର୍ରେ ମୁଁ ଡାଲି ଦେଇଦେଲି, ତା ସହିତ କିଛି ପାଣି ବି ଦେଇଦେଉଛି। ତା ସହିତ ମୁଁ ରଖିଥିବା ବତୁରା ଚଣା ଡାଲିକୁ ବି ପକେଇଦେବି। ଅଳ୍ପ ଟିକେ ରିଫାଇନ୍ ଅଏଲ୍ ସେଥିରେ ଦେଇଦେଉଛି, କାରଣ ତେଲଟା ଯଦି ଆପଣ ଡାଲିରେ ପକେଇଦେବେ ତାହେଲେ ଡାଲିଟା ଉତରିବନି, ତ ସେଥିପାଇଁ ମୁଁ ଟିକେ ତେଲ ଦେଇଦେଉଛି। ତେଣୁ ରଖିଥିବା ଆମେ ପରିବାକୁ ପକେଇଦେବା। ଅମୃତଭଣ୍ଡା, ଆଳୁ, ବିନ୍ସ, ଗାଜର ମୁଁ ସବୁ ଦେଇଦେଉଛି। ଦେଖନ୍ତୁ ମୁଁ ସବୁ ପରିବା ପତ୍ର ଦେଇଦେବି, ତା ସହିତ ଟମାଟୋ ବି ଦେଇଦେଉଛି ଆଉ ଲଙ୍କା ବି ଦେଇଦେଉଛି। ମୁଁ ପୂର୍ବରୁ ରଖିଥିବା ଅଦା ଛେଚା ସେଇଟା ବି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆପଣମାନଙ୍କୁ ମୁଁ କହିବାକୁ ଭୁଲିଗଲି, ମୁଁ କିଛି ପତ୍ରକୋବି ବି ରଖିଛି, ପତ୍ରକୋବିକୁ ଦେଇଦେବି। ବର୍ତ୍ତମାନ ପ୍ରେସର୍ ଦେଇଦେବି, ପ୍ରେସର୍ ରଖି ପ୍ରେସର୍ ଗ୍ୟାସ୍ ଦେଇଦେଲି। 2-3 ମିନିଟ୍ ଗ୍ୟାସ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
I'm super sad.